ହ୍ୟାଲୋ, ହାଏ, ନମସ୍ତେ। କୋରାପୁଟିଆ ଦେଶୀ ମେଡିସିନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ସହଦେବୀର ବେନିଫିଟ ବିଷୟରେ। ପ୍ରଥମ ବେନିଫିଟ କଣ ଉଠେଇ ପାରିବେ ଆପଣମାନେ? ଯେଉଁ ବି କାରଣରୁ ହେଉନା କାହିଁକି ଆପଣଙ୍କୁ ନିଦ ହେଉନାହିଁ, ତାହେଲେ ଆପଣମାନେ କଣ କରିବେ? ଏଇ ଗଛର ଡାଳରୁ ଖଣ୍ଡେ ଆଣିବେ, କେବଳ ତକିଆ ତଳେ ରଖି ଶୋଇବେ। ଏହା ଦ୍ୱାରା ଆପଣଙ୍କୁ ଭଲ ନିଦ ରାତିରେ ହେବ। ତାପରେ କଣ କରିବେ? ସେକେଣ୍ଡ ବେନିଫିଟ କଣ ଉଠେଇ ପାରିବେ? ଆପଣମାନଙ୍କ ଛୋଟ ପିଲାଟି ଯଦି ବହୁତ କାନ୍ଦୁଛି, ଚିଡଚିଡା ହେଉଛି, ତାହେଲେ କଣ କରିବେ? ଏହି ସହଦେବୀର ଗଛର ପତ୍ରକୁ ଆଣି ହାତରେ ମଚକି ତହିଁରୁ ରସ କାଢି ଗୋଟିଏ ଟିପା କେବଳ ପିଲାର କପାଳରେ ଲଗେଇଦେବେ। ଲଗେଇଦେଲେ ପିଲାଟି ନିଦରେ ଶୋଇପଡିବ ଏବଂ ଚିଡଚିଡା ଏବଂ କାନ୍ଦୁଥିଲେ କାନ୍ଦ ବନ୍ଦ କରିଦେବ। ଥାର୍ଡ ବେନିଫିଟ କଣ ଉଠେଇ ପାରିବେ? ଯଦି ବନ୍ଧ୍ୟା ନାରୀ ଏହି ଗଛର ସର୍ବାଙ୍ଗକୁ ନେଇ ଧୋଇ ଛାଇରେ ଶୁଖାଇ ତାହା ଚୂର୍ଣ୍ଣ କରି ଭଲ କରି ଚଲାଇ ଷ୍ଟୋର କରି ନେବ ଏବଂ ପ୍ରତ୍ୟହ ଦିନ ସକାଳୁ 2ରୁ 3 ଗ୍ରାମ ଚୂର୍ଣ୍ଣ ପାଣିରେ ଘୋଳି ପିଇବ, ତାହେଲେ 2ରୁ 3 ମାସ ମଧ୍ୟରେ ଗର୍ଭଧାରଣ ପାଇଁ ସକ୍ଷମ ହେବ। ଯଦି ଚତୁର୍ଥ ବେନିଫିଟ କଣ ଉଠେଇ ପାରିବେ? ଯଦି ଆପଣମାନଙ୍କୁ ଫୁଡ ପଏଜନିଂ ହୋଇଯାଇଛି, ତାହେଲେ କଣ କରିବେ ନା ଏହାର ସର୍ବାଙ୍ଗକୁ 1 ଗ୍ଲାସ ପାଣି ନେଇ ସିଝାଇ ଦେବେ। ତାହା ଫୁଟି ଫୁଟି 1 କପ୍ ହେଲା ପରେ ତାକୁ ଥଣ୍ଡା କରି 2ରୁ 3 ଦିନ ଏହା ପିଇବେ। ଦେଖିବେ, ଆପଣମାନଙ୍କ ପେଟ ସମସ୍ୟାରୁ ମୁକ୍ତି ମିଳିବ। ବିନା ମୂଲ୍ୟରେ ହେଉଥିବା ରେମେଡିକୁ ଟ୍ରାଏ କରନ୍ତୁ ଏବଂ ଲାଭ ଉଠାନ୍ତୁ। ଆପଣ ମାନେ କେମିତି ଲାଗିଲା କମେଣ୍ଟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ଆଇକନ୍, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।